ଶିଖାଉଥିବି। ମାଙ୍କର ଗୋଟେ ବହୁତ ଫେଭରେଟ ଗୀତ ମୁଁ ଜାଣିଛି ଆଉ ଏଇଟା ସତ କଥା କିନ୍ତୁ ମା ବହୁତ ଭଲ ଡାନ୍ସ କରନ୍ତି ଆଉ ତାଙ୍କ ମୁହଁରୁ ଆପଣଙ୍କ ନଜର ହଟିବନି ବିକଜ ସି ଇଜ ଏକ୍ସପ୍ରେସନ କୁଇନ୍ ଆଉ ତାଙ୍କର ଗୋଟେ ବହୁତ ହି ଫେଭରେଟ ଗୀତ ମୁଁ ଭାବିଛି ଯୋଉମାନେ ମ୍ୟୁଜିକ ଲଭର ସେମାନଙ୍କର ଡେଫିନେଟଲି ଗୀତ ପାଇଁ ଗୋଟେ ଲଭ୍ ଅଛି ଆଉ ମାଙ୍କର ଯୋଉଟା ଫେଭରେଟ ଗୀତ ମୁଁ ଭାବିଛି ବହୁତ ଜଣ କେହି ଜଣେ କହିପାରିବେନି ସେଟା ତାଙ୍କ ଫେଭରେଟ ମାନେ ପସନ୍ଦର ଗୀତ ନୁହେଁ ବୋଲି ସେଇ ଗୀତଟା ଆମେ ପସନ୍ଦ କରିବୁ ସମସ୍ତେ ଏଇଟା ମାଙ୍କର ଫେଭରେଟ ଗୀତ। गली में